ଭେଣ୍ଡି କୁ ମୋ ଦିଦିର ପକେଇ ଦେଇଥିଲି। କେତେ ଜୋରେ ବର୍ଷା ହଉଛି? ବହୁତ ଜୋର ବର୍ଷା ହଉଛି। ବହୁତ ଜୋରେ ବର୍ଷା ହଉଛି ଇଆଡେ। ବର୍ଷା ପାଗରେ କଣ କରିବ ତରକାରୀ? ଆଜି ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ହଉ ଆଚ୍ଛା କର। ପକୁଡ଼ି ହବ ଭାତ ରନ୍ଧା ଯିବ ପାଗଟା ସେମିତି ହେଇଛି। ହଁ ୟା ଟିଭି ଫିଭି ଚାଲିଛି ସିରିଏଲ ବି ଫିଲ୍ମ ବି ଦେଖୁଛନ୍ତି। ଝାଡ଼ୁଆ ହାଏ କହିଲୁ। ହାଏ ଧନ ଏମିତି କହିବୁ। କଣ କରୁଛୁ? ମୋବାଇଲ ଦେଖୁଛି। ମୋବାଇଲ ଦେଖୁଛୁ। ଆଉ କଣ ହାଲ ସବୁ ଭଲ ନା? ଭଲ ଚାହା ଟିକେ କରିବା ଆଉ। ହଁ। ଛୁଆ ବଢ଼ିଲେ ବାହାରକୁ ଗଲେ ଧର ତମେ ଘରେ ରହିକି ଛେଳି ମେଳି ଦିଟା ଧର ଆଣିକି ଘରେ ରଖିଲେ ହବ। ଘରକୁ ସବୁ ଆଡ଼େ ପଇସା ଆସିଲେ ଘର ଚଳିବ। ଜଣେ ଲୋକ ଖର୍ଚ୍ଚିଲେ କୁଆଡ଼ୁ ହବ। ଆରେ କଣ ବନେଇଛୁ କି? ଗୁଲୁଗୁଲା ପକୁଡ଼ି ଛଣା ହେଇଥାନ୍ତା ବର୍ଷା ହେଉଛି ଯାଇପାରିଲେନି ଆଣିବା ପାଇଁ। ଗୁଲୁଗୁଲା ଥାକି ଦେଇଛି ଆଉ ଗୁଲୁଗୁଲାକୁ ଚାହା ଆଉ ବର୍ଷା ପାଗ ଆଉ। ସେଇଥିପାଇଁ ଏଇ ଠିଆ ହେଇଛି ଖାଇବୁ ନା ଗୁଲୁଗୁଲା? ହଉ ଠିକ୍ ଅଛି। ପୁଅ ମୋର ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି ହଉ ଦେଇଦବା। ହଉ ଦେଇଦେବୁ।